କିନ୍ତୁ ମୋର ମତରେ ଏଠି ଡ୍ରାଇଭର ସମାଜ ଯାହା ବି କଳଙ୍କିତ ହେଇଛି କିନ୍ତୁ ଆମେ ଚେଷ୍ଟା କରିବା ମଦକୁ ଟୋଟାଲି ଛାଡ଼ିଦେବା ପାଇଁ। କାହିଁକି ଆମେ ଯଦି ଯେଉଁ ଭାଇମାନଙ୍କର ଅତିରିକ୍ତ ଅଭ୍ୟାସ ଅଛି କିଛି କଥା ନାହିଁ ଏକତ୍ରିତ ଏକା ସାଙ୍ଗେ ତ ଆମେ ଛାଡ଼ି ପାରିବାନି। ଆମେ ଚେଷ୍ଟା କରିବା ଧୀରେ ଧୀରେ ଛାଡ଼ିବା ପାଇଁ। କାହିଁକିନା ସେ କୌଣସି ଭଲ ଜିନିଷ ଗୋଟେ ନୁହେଁ। ସେଥିରେ ଆମେ ନିନ୍ଦା ଅପବାଦ ପାଉଛେ, ଆମର ପରିବାରକୁ ସମ୍ମାନ ଦେଇପାରୁନେ, ଆମେ ସେ ଜିନିଷଟାକୁ କାହିଁକି ଆଦରି ନେବା। ତେଣୁକରି ସେ ଜିନିଷରୁ ଆମେ ଯେତେ ଦୂରେଇକି ରହିବା ଆମେ ବି ଆମର ପାଖ ପଡ଼ୋଶୀ ମୁଁ ଯେଉଁ ଚାନ୍ଦନଳ ପଞ୍ଚାୟତର ଅକ୍ଷୟ କୁମାର ବେହେରା ଚାନ୍ଦନଳ ପଞ୍ଚାୟତ ସଭାପତି। କାହିଁକିନା ପରିଚୟ ଦେବାଟା ଟିକେ ଲେଟ୍ କଲି କାହିଁକିନା ପାଖାପାଖି ପଞ୍ଚାୟତ ଭାଇ ସବୁ ଜାଣିଥିବେ, ଆଉ ଆମର ଯେଉଁ ଜିଲ୍ଲାରୁ ଆସିଛନ୍ତି ଭାଇ ଜାଣିନଥିବେ, ସେଥିପାଇଁ କ୍ଷମା କରିବେ। ଚାନ୍ଦନଳ ପଞ୍ଚାୟତ ଆଉ ଗୋଟେ କଥା ରହିଲା ଆମର ଭାଇଚାରା ଆମେ ଗଢ଼ିବା ସବୁବେଳେ ଦେଉଛେ ନାରା ଦେଉଛେ ଏକତା ହିଁ ବଳ, ଏକତା ହିଁ ଭିତରେ ଆମେ ଚାଲିବା। କିନ୍ତୁ ଗୋଟେ ଜିନିଷ ଦୁଃଖଦାୟକ ଘଟଣା ମୁଁ ଏହା କହିବି ଯେ ଆମର ମାଣ୍ଡୁଗା ପଞ୍ଚାୟତରେ ସଭା ହେଉଛି କିନ୍ତୁ ବହୁତ ଦୂର ଦୂରାନ୍ତର ଭାଇ ସକାଳୁ ଆସିକି ପହଞ୍ଚିଛନ୍ତି। କିନ୍ତୁ କିଛି ଭାଇ ଦେଖନ୍ତୁ ମାଣ୍ଡୁଆ ପଞ୍ଚାୟତରେ ହାତ ଟେକିଲେ କେତୋଟି ଭାଇ ହାତ ଗଣିତ ହେଇଯିବେ, ସବୁ ଗୋଟିକି 20ଟି 30 ଜଣ। କିନ୍ତୁ ଆମର ହ୍ୱାଟ୍ସଆପ୍ରେ ପ୍ରାୟ 200 ଲୋକ ମେଜରିଟି ଅଛନ୍ତି। ଏଇଟା କ'ଣ ଠିକ୍ ଜିନିଷ କି? ତାହେଲେ ଏକତା ଆପଣ ରଖୁଛନ୍ତି କେଉଁଠି? ଏକତା ରଖିବାକୁ ପ୍ରଥମ ହେଲେ ଆପଣ ମାଣ୍ଡୁଆ ପଞ୍ଚାୟତରେ କେତେ ଜଣ ହାତ ଆପଣ ନିଜକୁ ନିଜେ ବେସମ୍ମାନ ଲାଗିବ। କାରଣ ଯେଉଁ ଭାଇମାନଙ୍କୁ ଡାକିଛନ୍ତି ଜିଲ୍ଲାରୁ ଆପଣ 20 ଜଣ ଲୋକ ଅଛନ୍ତି, କିନ୍ତୁ ଆମେ ଜିଲ୍ଲାରୁ ଅଛୁ ତ ପ୍ରାୟ 30 ଜଣ ଲୋକ ଅଛୁ। ତେଣୁ ଏକତା ବଜାଇ ରଖନ୍ତୁ। କିନ୍ତୁ ଆପଣମାନେ ସବୁଠୁ ଆପଣଙ୍କ ପଞ୍ଚାୟତରେ ସଭାପତି ବ୍ଲକର ଆପଣଙ୍କ ପଞ୍ଚାୟତରେ ମେଜରିଟି ଅଧିକ ହେବା କଥା। ଆମ ଭିତରେ ଏଟା କଥା କାରଣ ମାଇକ୍ ଲାଗିନି କିଛି ବାହାରକୁ ଶୁଭା ଯାଉନି, ଏ କଥାରେ କି ଆମକୁ ଆକ୍ଷେପ କରି କହୁଛି ସେ ଜିନିଷଟି ନାହିଁ। ଆପଣଙ୍କ ଭିତରେ କେତେଟା ଏକତା ଅଛି সেটা দেখন্তু প্রথম, কিন্তু আপনার একতা বজায় রাখন্তু। সেটা বি নেক্সট কেতবে সভা হলে সদাବେଳେ চেষ্টা করবে মান্ডুয়া পঞ্চায়েতর ইজ্জত যেহেতু বর্তমান ব্লকের বি ইজ্জত, কারণ মান্ডুকা পঞ্চায়েতরে হি আমার ব্লক সভাপতি অনেক। কিন্তু যদি অলগা পঞ্চায়েতরে 100 লোক হচ্ছেন এটি 300 লোক হওয়া দরকার, কারণ এটা মান্ডুয়া পঞ্চায়েতর ইজ্জত। কিন্তু এটি দেখলে 30 জন। তেমনি একতা একতা সমস্ত বড় ভাই মানে বি কই সারিছেন। তেমনি আমি যদি একতা হচ্ছে আম মেজরিটি বড়াইবা। ଆଉ ଗୋଟେ କଥା ହେଲା ଆମର ସମ୍ମାନ କଥା। କ'ଣ ଆମେ